आज आम देखा पनीर बटर मसाला रेस्टोरेंट स्टाइल केमती बनाऊे। नमस्कार, मु गणेश आपको स्वागत कर इकुकिंग ओडिया को। चलते स्टार्ट करवा। ये आम बड़ टमाटो बड़ साइज टमाटो दुटा नहीं आ गोटे मीडियम साइज पिज आ कि गरम मसला जो डालचीनी टिके तेजपत्र टिके गुजराती टिके लंका अदा रसुण। चलते स्टार्ट करवा। प्यान गरम होगा गोटे टेबल स्पून तेल दबा। प्रथम ए गरम मसला पकेबा आम छोट तेजपत्र गोटे टी डालचीनी टी गुजराती। गरम होगापर आम दबा अदा और रसुण। आम 3 कोला रसुण नहीं अल्प टिके अदा को मिसई दिंतु। रसुण 3 कोला अदा छोट खंडे 2टा कंचा लंका। चलतु भल भाव मिसई दिंतु। ये हम सब गोटा डाली जाए गोटा पकई जाए तो टी ध्यान रखिए फुटबार बहुत चांस अच्छी। आम या मीडियम फायर करवा जमी पोड़ी न जाए। चलतु मिसई दे टमाटो जो बड़ 2टा टमाटो में काटी रखी मिसईदे जो कौन जिन तेल पकाऊ जो पोड़ी न जाए जस्ट खाली से तेल सहित बस सीझापी भाव पिज मीडियम साइज पिज काटी रखी भल भाव मिसईदे। এটা बनाया बहुत बहुत सहज। आप देखिए वीडियो भावी आप घर निश्चित बन पारे बहुत कम मसला। जेहेतु नाटा हूँ पनीर बटर मसला कि बटर कि क्रीम दरकार पड़े बहुत टेस्ट बहुत स्वादिष्ट। हम आपको काजू कहवाई प्रथम भूल जाइलु। आम 10 ରୁ 12टी काजू नहीं फाड़ा काजू। आपण जी आप पाखे मगज थी स्टार मगज बा मिलियन सीड आपको किसी यूज करेंगे कि काजू आ कि मगज यूज करेंगे ना तो खाली काजू नियंतु 10 ରୁ 15टी काजू। एथिरे दबा आम मसला मसला प्रथम दवा कि हलदी हाफ टी स्पून भी कम आ कि काश्मीर चिली पाउडर गोटे टी स्पून कलर पाई स्पाइस पे आप चाहते ताले जीरा गोटे टी स्पून आउ कस्तूरी मेथी ये देवा गोटे टी स्पून कस्तूरी मेथी। आम ये पाउडर यूज कर चाहिए शुखिला पत्र मिलूँ मार्केट में जमी दुकान में मिलूँ से पकई पारे आ स्वाद अनुसार कि लुण भल भाव मिसई दिखाँ मसला को। मसला कहले तो बेसी किसी नुहे जीरा पाउडर हल्दी पाउडर अल्प काश्मीर चिली पाउडर आ कस्तूरी मेथी लुण कि स्वाद अनुसार। जदि स्पाइस खायापी स्पाइस खाऊँ तेरे किसी चिली पाउडर यूज करूँ। मसला पर आम ठीक किसी पानी देदेबा मसला टमाटो पिज भल भाव सीझीज भल भाव मिसीज जमी। चलतु आपण मैंने भी घर निश्चित ट्राए करूँ पनीर बटर मसाला बहुत स्वादिष्ट ग्रेवी बहुत टेस्टी। आम कि चीनी भूली जाइए दौचु गोटे टेबल स्पून चीनी। डिशटा टे मीठा रहा मीठा बहुत बढ़िया
ରୁଟି ସାଥିରେ ମଧ୍ୟ ଖାଇପାରିବେ, ଭାତ ସାଥିରେ ଖାଇପାରିବେ। ଚାଲନ୍ତୁ ଗୋଟେ ଘୋଡ଼େଇ ଦେବା ଟିକେ 5 ମିନିଟ୍ ପର୍ଯ୍ୟନ୍ତ। ଆମର 5 ମିନିଟ୍ ପରେ ଭଲ ଭାବରେ ସିଝିଯାଇଥିବ। ଚାଲନ୍ତୁ ଦେଖିବା ଭଲ ଭାବରେ ସିଝିଯାଇଛି। କାରଣ ବଡ଼ ବଡ଼ ପିଆଜ ବଡ଼ ବଡ଼ ଟମାଟୋ କାଟିଥିଲି, କଷିବା ପାଇଁ ଟାଇମ୍ ଲାଗିବ। ଏଠି ଆମର କାଲା ପଟେ ମିଶାଇ ଦିଅନ୍ତୁ ଭଲ ଭାବରେ। ଆଉ ଦେଖନ୍ତୁ ସିଝିକି ନାହିଁ, ଭଲ ଭାବରେ ସିଝିଯାଇଛି। ତ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିବା। ଆପଣ ଏବେ ପେଷ୍ଟ କରିଦେବା, ମିକ୍ସିରେ ପେଷ୍ଟ କରିଦେବା। ପେଷ୍ଟ ପରେ ଆପଣ ଛାଣି ଦିଅନ୍ତୁ। ଆମର ଗ୍ରେଭି ରେଡ଼ି ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି 100 ଗ୍ରାମ ପନିରକୁ ଫ୍ରାଏ କରିଦେଇଛୁ। ଆପଣ ଯଦି ଫ୍ରାଏ କରିବା ପାଇଁ ଚାହିଁବେ ତ କମେଣ୍ଟରେ ନିଶ୍ଚିତ ଦିଅନ୍ତୁ। ଆମେ ନିଶ୍ଚିତ ଅଗଲା ଭିଡ଼ିଓରେ ପନିର ଫ୍ରାଏ ଦେଖିବା ଆପଣଙ୍କ ମାନଙ୍କ ପାଇଁ। ତ ଆମେ ତେଲ 1 ଟେବୁଲ୍ ସ୍ପୁନ୍ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛୁ। ଏଥିରେ ହାଫ୍ ପିଆଜ ଛୋଟ ଛୋଟ କଟା ହୁआ ତାକୁ ଏଇଟା ଗ୍ରେଭି ପାଇଁ ରେଡ଼ି କରୁଛୁ। ଏବେ ଆମର ଗ୍ରେଭି ହେଇଗଲା। ଏଇଟା ଆମେ ବଟର ପନିର ପାଇଁ ରେଡ଼ି କରୁଛୁ ଏବେ। ତ ଏଠି ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥିରେ ଆମେ ଦେବା ଏବେ ଅଧା କଟା ହୁଆ ଟମାଟୋ। ସବୁ ଜିନିଷ ଗ୍ରେଭି ପାଇଁ ତ ବଡ଼ ବଡ଼ କାଟିଲେ, ଆଉ ପନିର ବଟର ମସଲା ପାଇଁ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏଇଟା ପାଇଁ ଟିକେ ଭଲ ସହଜ ଯେମିତି ହେବ। ତ 1 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ତାପରେ ଏଥିରେ ଟିକେ ପାଣି ଟିକେ ଆଡ଼୍ କରନ୍ତୁ। ଟିକେ ଟମାଟୋ ସିଝିଗଲା ପରେ ପାଣି ଦେଇ ତାକୁ ଟିକେ ଛାଡ଼ି ଦିଅନ୍ତୁ 2-3 ମିନିଟ୍ ପର୍ଯ୍ୟନ୍ତ, ଯାହାକି ସେ ଆହୁରି ଟିକେ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଦେଖିବା ଭଲ ଭାବରେ ସିଝି ଯାଇଛି। ଏଥିରେ ମିଶାଇବା ଆମେ ପେଷ୍ଟ କରିଥିବା ଗ୍ରେଭି। ତାକୁ ଟିକେ ଭଲ ଭାବରେ ମିଶାଇଦେବା ଗ୍ରେଭି ଆଉ ମସଲା ଭିତରେ। ଭଲ ଭାବରେ ମିଶାଇ ଦିଅନ୍ତୁ। ଆପଣ ଏଇଟା ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ବହୁତ ସହଜ ଏଇଟା ବନେଇବା ପାଇଁ। ଆଉ ଦେଖନ୍ତୁ କେମିତି ପତଳା ଅଛି। ଏଇଟା ପୁରା ଟିକେ ଗାଢ଼ା ହେବ ଯେମିତି। ଏବେ ଗ୍ରେଭି ବହୁତ ପତଳା ଅଛି। ଆମର ଗ୍ରେଭି ଏଥର ଫୁଟି ଆସିଲାଣି। ତ ୟାକୁ ଟିକେ ମିଡ଼ିୟମ୍ ଫାୟାରରେ ଟିକେ ଚଲାନ୍ତୁ, ଟିକେ ଯେମିତି ଗ୍ରେଭି ଆମର ଟିକେ ବହଳିଆ ହେଇଯିବ। ଆଉ ଆପଣ ଚାହିଁଲେ ବି ୟା କଲର୍ଟାକୁ ଚେଞ୍ଜ କରିପାରିବେ। ଆମର ଏବେ ତ ନାଲି ଅଛି, ଆପଣ ଚାହିଁଲେ ବି ୟେଲୋ କଲର୍ ରଖିପାରିବେ, କି ଆଉ ଟିକେ ନାଲି କଲର୍ ଦେଇକି ଆଉ ଟିକେ ନାଲି କଲର୍ କରିପାରିବେ। ଭଲ ଭାବରେ ମିଶାଇ ଦିଅନ୍ତୁ ତାକୁ। ଏବେ ଆପଣଙ୍କୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଘରେ। ବହୁତ ବଢ଼ିଆ ଡିଶ୍। ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ବହୁତ ଆଇକନ୍ ଡିଶ୍ ଭଳିଆ ଚାଲିଛି ଏଇଟା। ନିଶ୍ଚିତ ଟ୍ରାଏ କରନ୍ତୁ। ଆମେ ଏଠି ଦେବା କିଛି ଅମୁଲ ଫ୍ରେଶ୍ କ୍ରିମ୍ ଆମେ ନେଇଛୁ। ଆପଣ ଯେକୌଣସି କୁକିଂ କ୍ରିମ୍ ନେଇପାରିବେ। 2ଟି ବଡ଼ ଚାମଚ କ୍ରିମ୍ ନେଇଛୁ ଆମେ। ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। କ୍ରିମ୍ଟା ପଡ଼ିଲେ ତା'ର ଟେଷ୍ଟଟା ଟିକେ ଆହୁରି ବହୁତ ବଢ଼ିଆ ଆସିବ। ଯେହେତୁ ତା ନାଁ ପନିର ବଟର ମସଲା, କିଛି ବଟର କିଛି ପନିର ସେଥିରେ ନିହାତି ତ ଯିବ ସ୍ୱାଦ ପାଇଁ, ଟେଷ୍ଟ ପାଇଁ। ତ ଆମେ ଏଥିରେ ମସଲା ପାଇଁ ଲାଷ୍ଟକୁ ମସଲା ୟୁଜ୍ କରିଛୁ। ଆପଣ ଚାହିଁଲେ ମଧ୍ୟ ଏବେ ମସଲା ପକାଇ ପାରିବେ। ଏବେ ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ ଏଇଟା। ବହୁତ ବଢ଼ିଆ ଆଇଟମ୍, ବହୁତ କମ୍ ଖର୍ଚ୍ଚରେ ମଧ୍ୟ ହେବ, ବହୁତ କମ୍ ମସଲାରେ। ଗ୍ରେଭି ଆମର ଏବେ ବହଳିଆ ହେଇ ଆସିଲାଣି। ଆପଣ ତାକୁ 2-3 ମିନିଟ୍ ଫୁଟାନ୍ତୁ। ତ ଚାଲନ୍ତୁ ଏବେ ଆଡ଼୍ କରିବା ଏଥିରେ କିଛି ବଟର। ଆମେ ଏଠି ଛୋଟ ଛୋଟ ଡାଇସ୍ 3ଟା ବଟର ନେଇଛୁ। ଆଉ ଏଥିରେ ଆଡ଼୍ କରିବା କିଛି ପନିର। ଫ୍ରାଏ କରିଥିବା ପନିର ଏଥିରେ ମିଶାଇ ଦେଇଛୁ। ଆପଣ ଯଦି ପନିର ଫ୍ରାଏ ଭିଡ଼ିଓ ଲମ୍ବା ପାଇଁ ଆମେ କାଟି ଦେଇଛୁ, ତ ଆପଣ ଯଦି ଚାହୁଁଛନ୍ତି ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଦିଅନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଆମେ ପନିର କେମିତି ଫ୍ରାଏ କରାଯାଏ ଦେଖିବା। ତ ଚାଲନ୍ତୁ ଆମେ ଏଥିରେ ଆଡ଼୍ କରିବା ମସଲା। ମସଲା ପାଇଁ ପ୍ରଥମେ ଆମେ ନେଇଛୁ ଏଠି କିଛି ଜିରା ପାଉଡ଼ର, ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର,
ହାଫ୍ ଟି ସ୍ପୁନ୍ ଆମେ ନେଉଛୁ ଏଠି। ଆଉ ଏଠି କିଛି କସ୍ତୁରୀ ମେଥି ପାଉଡ଼ର ବାଲା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଚିନି ହାଲକା ମିଠା ପାଇଁ। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆମର ପ୍ରାୟ ରେଡ଼ି ଆସିଲାଣି। ମସଲା ମିଶାଇଲା ପରେ ତାକୁ 2ରୁ 3 ମିନିଟ୍ ଆଉ ଟିକେ ତାକୁ ଭଲ ଭାବରେ ଟିକେ ଫୁଟାନ୍ତୁ, ଗରମ କରନ୍ତୁ। ଆଉ ଟିକେ ଫୁଟିଲା ପରେ ମସଲାଟା ଭଲ ଭାବରେ ମିଶିଯିବ ଆଉ ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆମେ ଯଦି ତାକୁ ଲାଷ୍ଟରେ ମସଲା ଦେଇଯିବୁ, ଆପଣ ଚାହିଁଲେ ମଝିରେ ତାକୁ ମସଲା ଦେଇପାରନ୍ତି। ଗ୍ରେଭି ପରେ ମସଲା ମିଶାଇ ପାରନ୍ତି। ବାସ୍ନା ତ ବହୁତ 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 ବଢ଼ିଆ ବାସ୍ନା ଆସୁଛି। ଆପଣ, ମୁଁ ତ କହିବି ଆପଣ ନିଶ୍ଚିତ ଭାବେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଥରେ ଏଟାକୁ। ପନିର ବଟର ମସଲା ଆମର ଏବେ ହେଇଗଲା। ପନିର ବଟର ମସଲା ଆପଣଙ୍କୁ ଯଦି ଭଲ ଲାଗିଥିବ ପନିର ବଟର ମସଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ। ଜୟ ଜଗନ୍ନାଥ।